ଭଗବାନ ପାଖରେ ତ ମୋର ପୁରା ଫୁଲ୍ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ବିନା କୌଣସି କିଛି ହେଇପାରିବନି। ସେଥିପାଇଁ ମୁଁ ଜଗନ୍ନାଥ ପାଖରେ 2 ମାସ ହେଲା ଆସିପାରୁନଥିଲି, ମନେ କରୁଥିଲି ଆଜି ଆସିପାରୁଛି, ତ ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଛୁଆ ପିଲାଙ୍କୁ ଧରିକି ଆସିଛୁ। ମା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ କଳା ଠାକୁରଙ୍କ ପାଖରେ ଅନୁଭବ, କ'ଣ ସେ ଅନୁଭୂତି? ଅନୁଭୂତି ଅଛି ଠାକୁରଙ୍କ ପାଖରେ, ମୁଁ ବହୁତ ଦୁଃଖରେ ରହିଛି, ଏବଂ ମୋ ଦୁଃଖ ଟିକେ ପ୍ରଭୁ ଶୁଣନ୍ତୁ। ମୋ ଘରେ ସବୁବେଳେ ପ୍ରଭୁ, ମୁଁ ସାଙ୍ଗ ଶାନ୍ତି ଲାଗି ରହିଛି, ପ୍ରଭୁଙ୍କୁ ଡାକୁ ଯେତିକି ପ୍ରଭୁ କାଳିଆ ଠାକୁର ମୁଁ ଶାନ୍ତି ଦିଅନ୍ତୁ ପ୍ରଭୁ, ଆଉ କିଛି କହିବ। ମହାପ୍ରଭୁଙ୍କୁ ଦର୍ଶନ ଟିକେ ମିଳିଲେ କ'ଣ ସେ ମୁହୂର୍ତ୍ତ ସବୁ ଥାଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ? ଆନନ୍ଦ ଥାଏ, ବହୁତ ଆନନ୍ଦ ଥାଏ, ତାଙ୍କ କୃପା କହିଲେ ନ ସରେ ପ୍ରଭୁ, ଆଉ କିଛି କହିପାରିବ। କେବେ ସେ ଚମତ୍କାର ଆପଣ ଅନୁଭବ କରିନାହାନ୍ତି ମହାପ୍ରଭୁଙ୍କର, ଯେ ମହାପ୍ରଭୁ କିଛି ଶୁଣିଥିବେ, ନ ଚାହିଁବି କିଛି ଦେଇଥିବେ ବା କିଛି ମାଗିଥିବେ? ଆପଣ ପୁରା କହିଛନ୍ତି, ମୁଁ ଗୋଟେ ମୋ ଘର ନଥିଲା, ପ୍ରଭୁଙ୍କୁ ଡାକିଲି ପ୍ରଭୁ ମୋ ଗୋଟେ ଘର ନାହିଁ କେମିତି ପ୍ରଭୁ ଦିଅନ୍ତୁ, ପ୍ରଭୁ ଏମିତି କୃପା କଲେ ଯେ ମାସକ ଭିତରେ କେମିତି ହେଲା ଜାଣି ହେଲାନି, ପ୍ରଭୁଙ୍କ ନାଁରେ ଶୁଭ ଦିଆ ହେଲା, ପ୍ରଭୁ କେମିତି ସେ ଘର କଲେ ଆମେ ଜାଣିପାରିଲୁନୁ, ମାସକ ଭିତରେ ସେ ଘର ଆମ ଠିକ ହେଇଗଲା, ବନେଇଦେଲୁ ନୂଆ ଘର। ପ୍ରଭୁ ବହୁତ ଦେଇଛନ୍ତି, ଛୁଆ 2ଟା ଦେଇଛନ୍ତି ପ୍ରଭୁ, ସବୁ ତାଙ୍କରି କୃପାରୁ ପ୍ରଭୁ ସବୁ ଦେଇଛନ୍ତି। ତା'ପରେ ସେ ବିଶ୍ୱାସ ଅଛି ବୋଲି ତ ଭକ୍ତ ଶ୍ରଦ୍ଧାଳୁମାନେ ପୀଠକୁ ଧାଇଁ ଆସିଥାନ୍ତି, ସମସ୍ତ ଭକ୍ତଙ୍କର ସେଇ ଅନୁଭୂତି ଯେ ଠାକୁର ନିଜେ ଦେଇଛନ୍ତି।